ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ ଗାଁ ଫୁଲଝର ଚାରିଆଡ଼େ ଭାରତ ସରକାରଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା କାମ ଚାଲୁଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ଏମିତି ଏକ ଗ୍ରାମ ଅଛି ଯେଉଁ ଗ୍ରାମରେ ମନରେଗା ଯୋଜନା ସାତ ସଫନ ହୋଇ ରହିଛି ମନରେଗା ଯୋଜନା କ'ଣ ଆଉ ତାର ରୂପାୟନ କେମିତି ହୁଏ ଚାହିଁ ନାହାନ୍ତି ଲୋକେ ଭାରତ ସରକାର ବର୍ଷକୁ ଜବ୍କାର୍ଡ଼ଧାରୀଙ୍କୁ ଶହେ ଦିନର କାମ ନିଶ୍ଚିନ୍ତ କରିଥିବା ବେଳେ ଏଠାରେ କିନ୍ତୁ ସମ୍ପୂର୍ଣ୍ଣ ଅଲଟା মনৰেগা যোজনা কাৰ্যকাৰী কৰাৰ চৰকাৰ হৈছিল পূৰা বিফল এপৰিক অভিযোগ আছিল ঢেঙা জিলা কংক ব্লক অন্তৰ্গত কণ্টা গ্ৰাম পঞ্চায়ত অধীনস্থ ফুৰাঝৰ গ্ৰামে চালৰ ফুলঝৰ গ্ৰাম কণ্টা পঞ্চায়তৰ লোক আমাৰ চৰপঞ্চ কুড়ে গ'ল কুড়ে নাই জিতে ক'ত পানীপক্ষ অসুবিধাৰে পঢ়িছোঁ বন্ধিবা পলি নেবা আমি গা ধুৱা কষ্ট তাৰ খাই পি বহুত কষ্ট

ଏହି ଗ୍ରାମଟି ପାହାଡ଼ ପର୍ବତ ଘେରା ମଧ୍ୟରେ ରହିଥିବା ସମ୍ପୂର୍ଣ୍ଣ ଆଦିବାସୀ ବଡ଼ ଗ୍ରାମ ଏହି ଗ୍ରାମରେ ଦୁଇଶହରୁ ଅଧିକ ଲୋକ ବାସ କରନ୍ତି ଏଠାରେ ଚାଲିଥାଏ ଗ୍ରାମପଞ୍ଚାୟତର ମନମାନି ତାଙ୍କର ମନମାନି ପାଇଁ ବଳି ପଡ଼ୁଛନ୍ତି ନିରୀହ ଆଦିବାସୀ ସର୍ବସାଧାରଣ ଜନତା ଲୋକମାନଙ୍କର କହିବା ଅନୁଯାୟୀ ଏହି ଗ୍ରାମରେ ପଲିସଭା ଏବଂ ଗ୍ରାମସଭା ଏହି ଆଦିବାସୀମାନେ କ'ଣ ଜାଣିନାହାନ୍ତି ଏକ ପକ୍ଷରେ ଫୁଲଝର ବାସିନ୍ଦାଙ୍କ ଉପରେ ପ୍ରଶାସନର କୁଲମଖୁଲା ନିର୍ଯାତନା ବୋଲି କହିଛନ୍ତି ବୁଦ୍ଧିଜୀବୀ ବର୍ତ୍ତମାନ ଜିଲ୍ଲାରେ ଅବସ୍ଥାପିତ ଥିବା ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ ସେଠୀ ଜଣେ ଉତ୍ତମ ବ୍ୟକ୍ତି ଗରିବ ଲୋକମାନଙ୍କ ଅଭିଯୋଗ ଶୁଣି ତା'ର ସମାଧାନ ପାଇଁ ବେଶ୍ ତତ୍ପର ବହୁତ ନାମ ଅଛି ଜିଲ୍ଲାପାଳଙ୍କର ଥରେ ପୁଲଜର ଗାଁକୁ ଆସିବା କି ଜିଲ୍ଲାପାଳ ଏହି ଗାଁର ପରିସ୍ଥିତି ଟିକେ ବୁଝିବାକୁ ସମୟ ଦେଲେ ଦୁଇଶହ ଆଦିବାସୀ ପରିବାରଙ୍କ ଦୁଃଖ ଦୂର ହୁଅନ୍ତା ଜିଲ୍ଲାପାଳଙ୍କ ପାଦ ପଡ଼ିଲେ ନିଶ୍ଚୟ ଏହି ଗାଁର ଆଦିବାସୀମାନଙ୍କର ନକ୍ସା ବଦଳିଯିବ

ব বহুত অসুবিধা হ'ল কোনো ৰোগী মানে মেডিকা কু পঁচি পাৰো নাই কাহাৰ অধা বাটৰ মৃত্যুবৰণ হৈ যাওঁ চেতু কি মেডিকা কু পি পাৰো নহয় দ্বিতীয়ত আমাৰ এঠাৰে এটা এইটা হ'ল আমাৰ জংগল অঞ্চল কাংকিনা এঠাৰে চৰকাৰ বাবু মানে আছো নহয় এঠাৰে আমাৰ পানীয় জলৰ বহুত অভাৱ হ'ল কাকি আমে